ନୂଆ ମୁଭି ସଲାମ ଭୁବନେଶ୍ୱର ସୁଟିଂ ଚାଲିଛି ଏବେ ଯାହାର ପ୍ରଯୋଜନ କରୁଛନ୍ତି ସୁଧାକର ବସନ୍ତ ସାର୍ ପ୍ରଡ୍ୟୁସର ଅଛନ୍ତି ପ୍ରସନ୍ନ ଦ୍ୱିବେଦୀ ସାର୍ ସୁଧାକର ବସନ୍ତ ସାର୍ ନିଜେ ପ୍ରଯୋଜନ କରୁଛନ୍ତି ଆଉ ଆଜି ଆମର ଗୀତ ସୁଟିଂ ଚାଲିଛି ଯାହା ଆମ ମେନ୍ ଥିମ୍ ସଙ୍ଗ୍ ସୁଟିଂ ଚାଲିଛି ସଲାମ ଭୁବନେଶ୍ୱର ଆଉ ଆପଣମାନେ ଆସନ୍ତୁ ଦେଖନ୍ତୁ ବହୁତ ଭଲ ଲାଗିବ ଆପଣଙ୍କୁ ନିଶ୍ଚିତ ଆମେ ଏଠି ବହୁତ ଏଫର୍ଟ ମେହନତ କରିକି କରୁଛୁ ଆଉ ନିଶ୍ଚିତ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆପଣଙ୍କ ରୋଲ୍ ବିଷୟରେ କ'ଣ କହିବେ ନୂଆ ଫିଲ୍ମ ଆପଣ ନୂଆ ଡେବ୍ୟୁ ପିକ୍ଚର ଆପଣଙ୍କ ରୋଲ୍ ବିଷୟରେ ରୋଲ୍ କ'ଣ ହେଉଛି ଏଥିରେ ମୁଁ ଯାହା ମୋ ରିଅଲ୍ ଲାଇଫ୍ରେ ଗୋଟେ ମଡ଼େଲ୍ ସେ ହେଉଛି ମୋ ଏଇ ମୁଭିରେ ମୁଁ ଏଜ୍ ଏ ମଡ଼େଲ୍ ଅଛି ଡେବ୍ୟୁ ମୁଭି କେମିତି ଲାଗୁଛି କେତେ ଏକ୍ସାଇଟେଡ୍ ଅଛନ୍ତି କ'ଣ ବହୁତ ଏକ୍ସାଇଟେଡ୍ ଅଛି ଆଚ୍ଛା ଡର ବି ଲାଗୁଥିଲା ପ୍ରଥମ ମୁଭି ଯାଇଥିଲେ କିନ୍ତୁ ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ସମସ୍ତଙ୍କୁ ସପୋର୍ଟ ନେଇକି ମୁଁ ଏବେ ଭଲ ଭାବରେ କାମ ଯେମିତି କରିବି ତା ଆଶା ଅଛି ଆଜିକା ସିନ୍ କ'ଣ ଅଛି ଆପଣଙ୍କର କ'ଣ ରଖିଛନ୍ତି ଆଜି ଆମର ଗୀତ ସୁଟିଂ ଚାଲିଛି ଯେହେତୁ ଏଥିରେ ମୋର ନାହିଁ ଆଜିର ସିନ୍ରେ ମୋର ନାହିଁ ଦୁଇଟା ଗୀତ ଗୋଟେ ଆଇଟମ୍ ସଙ୍ଗ୍ ଅଛି ଆଉ ମେନ୍ ସଙ୍ଗ୍ଟା ଯେଉଁ ଅଛି ସେଥିରେ ମୋର ନାହିଁ ଧନ୍ୟବାଦ ଠିକ୍ ଅଛି